नमस्कार दर्शक बंधु, शुभ सकाल, गुड मॉर्निंग ओडिशा। मु शक्ति आउ आपनकु स्वागत करुछि आमर ए चैनल आजिरो ताजा खबर को। तो चलंतु नजर पकेबा आजिरो बछा बछा खबर उपरे। तो ता पूर्वरु जदि आपन माने आमर ए चैनल ले नुवाई वीडियो देखचोंती, पूर्वरु सब्सक्राइब करनाती, तबे निहाती चैनल को सब्सक्राइब करे सहित पाखरास्तुवा बेल आइकन को बजे रखथांतु, जातर की प्रतिदिन खबर आपन माने सर्वप्रथमे जानि परिबे। प्रिंस नंबर 1 रहिछि पांच भारतीय क्रिकेटर को आजि जन्मदिन। किए हैट्रिक नहीं चंती तो किए मारी त्रिशतक। तेरे भारतीय क्रिकेटर पर आज बहुत स्वतंत्र दिन, कारण आज पांच जन भारतीय क्रिकेटर खिलाड़ी जन्मदिन। यही खिलाड़ी मैंने भारत जातीय अंतर्जातीय स्तर रे क्रिकेट खेली एक लंबा अध्याय सृष्टि करने सहित देशर गौरव बढ़ाई। एही क्रिकेटर मानक मध्यरु एबे तीन जन खेलाड़ी इंडिया टीम रे गुरुत्वपूर्ण भूमिका नेउथवा बेले अन्य जने बहुत दिन हला क्रिकेट खेलु नहंती। तबे या सहित अन्य जने विशिष्ट अंतर्जातीय खेलाड़ी क्रिकेट जगतरु विदा नेइछंती। ताले आसंतु जानिबा आजिर एही खेलाड़ी मानकर जन्मदिन विषय। तबे सेमानक मध्यरे जसप्रीत बुमराह, रवींद्र जाडेजा, श्रेयस अय्यर, करुण नायक एवं रुद्र प्रताप सिंह सामिल होइछंती। अधिक प्रति खबर, तम बहु मो प्रेमिका, मो प्रेमिका गर्भवती महिला शाशुघर को आंबुलांस पठाइला युवक, कानपुर पुलिस तदंत। तेब एक तरफा प्रेम अंध ही युवकों पगलामी, प्रेमिका घर को पठाइला आंबुलांस, भेट करने को मना कर शाशुघर को आंबुलांस पठाई युवक, महिला जनक गर्भवती थी मिछ षड्यंत्र रचिता। यह घटना घटी उत्तर प्रदेश कानपुर अंचल। पुलिस घटनार तदंत कर दुई मस महिला को हईराण करुवक। तबे कानपुर पुलिस एक टीम गठन कर तदंत आरंभ कर। सूचना अनुजाई युवक जनक महिला को एकतरफा प्रेम करुले, बाहर पर साक्षात करने को चाहते हेले ए महिला मना कर पगलामी आरंभ कर अभियुक्त। महिला जनक गर्भवती थी कही काशीराम हस्पिटाल एक आंबुलांस घर को पठाई या शाशुघर लोक अणदेखा करते महिला जनक सुइसाइड करी पुलिस कंट्रोल रूम को फोन कर जन। पुलिस घटनास्थल में पहुंची मिछ षड्यंत्र जानवाक पाई। पुलिस अभियुक्त युवक विरोध में एक मामला रुजुक तदंत आरंभ कर। कानपुर एसडीपीओ कहते अभियुक्तर लोकेशन ट्रैक कर खूब शीघ्र अभियुक्त को गिरफ्तार। खबर ए कहानी कुली नंबर 35 सिंहर रात कुली हुई बोझ बोहुंट दिन रे शिक्षक साधी पाठ पढ़ाऊ। कुली नंबर 35 ब्रह्मपुर रेल स्टेशन रे बास एक गोटे ही नंबर तांकर पूरा परिचय। किए कुली कही डाकिए तो किए पुणी बोझ बहवा को कही पाउणा दी टंका दे थाए। तबे ये जीवन आउ जंजाल भितरे पेटपाई प्लाटफर्म भितरे। तबे तीन आउ पांच नंबर रो परिचय नहीं सारा सहर बोझ को मुंडे आगे चली नागेशु पात्र। सीए नागेशु पात्र ब्रह्मपुर रेल स्टेशन कुली नंबर 35 जो युवक को आपण नाली सार्ट सह कुलीर परिचय देखिंट दिन में से साधती जड़े शिक्षक अन्नर बोझ बही जीवन जीवन मनीष सका पाइले शिक्षक बनी जाए। राति सरीगले बोझ नुहे बरम कुली जीवन रु ब्रेक नहीं कुनि कुनि पिला विद्या बांटि चले। नागेशु घर कुकुड़ाखंडी ब्लक्र मनोहर गाँव बापा दिन मजुरिया बा घर कम देखादेखी करती। 2006 नागेशु जितेबाला दशम श्रेणी पढ़ुते से कहीं जा हठात पाठपढ़ा छाड़ सुरत चलीगले सूता कलर काम कले सत हेले मन मानलानी। दि वर्ष सुरत में कम करने हैदराबाद चली आसी तेब से भी कामदाम ठीक लगलानी। भाग्य को 2011 ब्रह्मपुर रेल स्टेशन रे कुली कम बाहर आउ नागेशु स्टेशन पास भी करगले। तबे बास सेबेठू संजय हेले से पालटी जाती कुली नंबर 35 आउ सकाल हेले बनी जाती जड़े साहित्य शिक्षक। पेटुपाई प्लाटफर्म रे कुली कम करुवा नागेशु बोझ को बहवा भितर बयस पुणी बंधुता बांधि 2012 मैट्रिक आउ तापर पर प्लस टू प्लस थ्री पास कर पिजी पढ़ी नागेशु हेले एतिक्रेर ए जात्रा शेष हो नाला। गरीब पिलांकु साहाय्य करिया लगी से खोलीथिले स्टूडेंट एकेडमी जोठी आज भी से 50-55 पिलांक क्यारियर गढ़ुंती। अदेखा प्रवृत्ति खबर पुणी रेपो रेट बढ़ाला भारतीय रिजर्व बैंक। 35 बेसिस पॉइंट बढ़ला रेपो, आहरी महंगा घर गाड़ी ऋण पुणी बढ़ला रेपो रेट। लगातार तीन दिन रेपो रेट 50 बेसिस पॉइंट बढ़िया पर एथर 35 बेसिस पॉइंट बढ़ाई भारतीय रिजर्व बैंक। देश में मुद्रास्फीति उपरे रहिथा बेले रेपो रेट बढ़िया द्वारा दरदाम आहरी बढ़ी चलीछे एवं आगो को दरदाम आहरी बढ़िबो बोली आशा करा जाउछे। तेबे 35 पॉइंट रेपो रेट तथा सुधार बढ़िबा परे एबे 6.25% छुइछि सुधार।
ଏହାଦ୍ୱାରା ଗୃହ ଗାଡ଼ି ସହ ସବୁ କ୍ଷେତ୍ରରେ ସୁଧହାର ବୃଦ୍ଧି ପାଇବ ବୋଲି କୁହାଯାଉଛି। ପ୍ରତିଖବର ଦିଲ୍ଲୀ ନଗର ନିଗମ ନିର୍ବାଚନ 134 ସିଟ୍ରେ ଜିତିଲା ଆପ୍। ଦିଲ୍ଲୀ ଏମ୍ସିଡିରେ ଚାଲିଲା ଝାଡ଼ୁ। 15 ବର୍ଷ ବିଜେପି ଶାସନରେ ଝାଡ଼ୁ ଲଗେଇଲା ଆମ୍ ଆଦମୀ ପାର୍ଟି। ନଗର ନିଗମ ନିର୍ବାଚନରେ ଆପ୍ର ବାଜିମାତ। କେଜରିୱାଲଙ୍କ ଦଳ ବହୁମତ ସଂଖ୍ୟା ପାର କରିସାରିଥିବା ବେଳେ ବିଜେପି 2 ନମ୍ବରକୁ ଖସି ଆସିଛି। ଦୀର୍ଘ ଦେଢ଼ ଦଶନ୍ଧି ପରେ ଏମ୍ସିଡିରେ ଭାରତୀୟ ଜନତା ପାର୍ଟିର ରାଜ ଶେଷ ହେବାକୁ ଯାଉଛି। 250 ଆସନରୁ ଏବେ ସୁଦ୍ଧା 132 ଅକ୍ତିଆର କରିଛି ଆପ୍। 105 ସିଟ୍ରେ ଆପ୍ ପ୍ରାର୍ଥୀ ଜିତିସାରିଥିବା ବେଳେ 30 ଆସନରେ ଆପ୍ ଆଗରେ ରହିଛି। ବିଜେପି 85 ସିଟ୍ ଜିତି ସାରିଥିବା ବେଳେ 10 ସିଟ୍ରେ ଆଗରେ ରହିଛି। ଏବେ ସୁଦ୍ଧା କଂଗ୍ରେସକୁ 4 ଆସନରେ ବହୁମତ ମିଳିସାରିଥିବା ବେଳେ 6 ଆସନରେ ଆଗରେ ରହିଛି। ଏମ୍ସିଡିରେ ବହୁମତ ପାଇଁ 126 ଆସନ ଆବଶ୍ୟକ। ସେପଟେ ବହୁମତଠାରୁ ଅଧିକ ସିଟ୍ ପାଇବା ପରେ ଆପ୍ ପାର୍ଟି ଅଫିସରେ ଉତ୍ସବର ମାହାଲ। ଦିଲ୍ଲୀ ନଗର ନିଗମ ନିର୍ବାଚନରେ ଆପ୍ ବହୁ ମାର୍ଜିନରେ ଜିତିବ ବୋଲି ଜାରି କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଦିଲ୍ଲୀ ଜନତା ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ସଞ୍ଜୟ କହିଛନ୍ତି। ଅଧିକପ୍ରତି ଖବର ଏତଲା ପଞ୍ଜୀକରଣରେ ପୁଲିସ ନିଷ୍କ୍ରିୟତାକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ନିୟମ ପାଳନ କରିନଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଏଣିକି ଏତଲା ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏତଲା ପଞ୍ଜୀକରଣରେ ପୁଲିସ ନିଷ୍କ୍ରିୟତାକୁ ନେଇ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବାରବାର ତାଗିଦ ସତ୍ତ୍ୱେ ପୁଲିସ ଅଧିକାରୀମାନେ ନିୟମ ଅବହେଳା କରୁଥିବାରୁ ସେମାନଙ୍କୁ ସତର୍କ କରିଛନ୍ତି କୋର୍ଟ। ନିୟମ ପାଳନ କରୁନଥିବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ପ୍ରସଙ୍ଗରେ ଜବାବ ଦାଖଲ ପାଇଁ ପୁଲିସ ଡିଜିଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଡକ୍ଟର ସଞ୍ଜିନ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଛନ୍ତି ନାଗରିକମାନେ ଥାନାକୁ ବହୁ ସଂଖ୍ୟାରେ ଅଭିଯୋଗ କରିବାକୁ ଯାଉଛନ୍ତି, ହେଲେ ସେହି ଅନୁପାତରେ ମାମଲା ପଞ୍ଜୀକରଣ କରାଯାଉନାହିଁ। ଏ ସମ୍ପର୍କିତ ସମସ୍ତ ନିୟମାବଳୀ ରାଜ୍ୟର ସବୁ ଥାନାରେ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରଦର୍ଶନ କରିବା ଜରୁରୀ। ତେବେ ପୁଲିସ ଡିଜି ଏହା ସୁନିଶ୍ଚିତ କରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଇଛନ୍ତି। 21 ତାରିଖ ସୁଦ୍ଧା ଏନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ ଏବଂ ମାମଲାର ପରବର୍ତ୍ତୀ ଶୁଣାଣି 22 ତାରିଖକୁ ଧାର୍ଯ୍ୟ କରିଛନ୍ତି ଖଣ୍ଡପୀଠ। ଅଧିକ ପ୍ରତି ଖବର ଆଜିଠାରୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ପ୍ରସ୍ତୁତ। ବିଜେଡି କହିଲା ଉଠିବ ମହିଳା ସଂରକ୍ଷଣ ବିଲ୍ ଓ କୃଷକ ପ୍ରସଙ୍ଗ। ତେବେ ଆଜିଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟରେ ଶୀତକାଳୀନ ଅଧିବେଶନ। ଏହା ପୂର୍ବରୁ ଗତକାଲି ବସିଥିବା ସର୍ବଦଳୀୟ ବୈଠକ ସଂସଦ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସବୁ ଦଳର ସହଯୋଗ ଲୋଡ଼ିଥିଲେ କେନ୍ଦ୍ର ସରକାର। ଏହା ସହିତ ଶୀତ ଅଧିବେଶନରେ ଆଗତ ହେବାକୁ ଥିବା ବିଧେୟକ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। ତେବେ ଏପଟେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ଦରଦାମ ବୃଦ୍ଧି, ଭାରତ ସୀମାରେ ଉତ୍ତେଜନା, ବେରୋଜଗାର ଭଳି ସମସ୍ୟା ଉଠାଇବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରୁଛନ୍ତି। ସଂସଦୀୟ କାର୍ଯ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୈଠକ ସରିବା ପରେ ପ୍ରତିକ୍ରିୟା ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ବିରୋଧୀ ଦଳ ପକ୍ଷରୁ କିଛି ଦାବି ରହିଛି ଯାହା ଉପରେ ଆଲୋଚନା ଖୁବ୍ ଶୀଘ୍ର କରାଯିବ। ବାଚସ୍ପତି ଓ ସଭାପତିଙ୍କ ଅନୁମତି ପରେ ଏହିସବୁ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି କି ବିରୋଧୀ ଦଳମାନଙ୍କ ନିକଟରେ 24-25 ପ୍ରସଙ୍ଗ ରହିଛି ଓ ଏହା ଉପରେ ଚର୍ଚ୍ଚାର ଆବଶ୍ୟକତା ରହିଛି, କିନ୍ତୁ ଏହା ପାଇଁ ପର୍ଯ୍ୟାପ୍ତ ସମୟ ନାହିଁ। ଶୀତକାଳୀନ ଅଧିବେଶନ 17 ବଦଳରେ ଅଧିକ ସମୟ କରିବା ପାଇଁ କଂଗ୍ରେସ ଦାବି କରିଛି। ଅଧିକ ବୃତ୍ତି ଖବର ଭାରତର ମିସାଇଲ୍ ପରୀକ୍ଷଣ ପୂର୍ବରୁ ଛାନିଆ ହେଲାଣି ଚୀନ୍। ହିନ୍ଦ ମହାସାଗରରେ ଗୁଇନ୍ଦା ଜାହାଜକୁ ଓହ୍ଲାଇଲା ଡ୍ରାଗନ୍। ଭାରତ କରିବ ମିସାଇଲ୍ ପରୀକ୍ଷଣ, ଛାନିଆ ହେଲାଣି ଚୀନ୍। ଆଗାମୀ ସପ୍ତାହରେ ଭାରତୀୟ ସେନା ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିବାକୁ ଯାଉଛେ। ଏହାକୁ ନେଇ ଚୀନ୍ ବିଚଳିତ ହୋଇପଡ଼ିଛେ। କେବଳ ସେତିକି ନୁହେଁ, ପରୀକ୍ଷଣ ଉପରେ କଡ଼ା ନଜର ରଖିଥିବା ଡ୍ରାଗନ୍ ହିନ୍ଦ ମହାସାଗରରେ ନିଜର ଗୁଇନ୍ଦା ଜାହାଜ ପଠାଇଥିବା ଜଣାପଡ଼ିଛେ। ତେବେ ଭାରତ ଚୀନ୍ ମଧ୍ୟରେ କେବଳ ଏଲ୍ଏସିରେ ବିବାଦ ସୀମିତ ହୋଇ ରହିନି, ସମୁଦ୍ର ସୀମାରେ ମଧ୍ୟ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି। ତେବେ ଆଗାମୀ ସପ୍ତାହରେ ଭାରତ ହିନ୍ଦ ମହାସାଗରରେ ନୂଆ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କରିବାକୁ ଯାଉଛେ, ଯାହାକୁ ନେଇ ବିଚଳିତ ଚୀନ୍ ନୂଆ ଚାଲ୍ ଖେଳୁଥିବା ଜଣାପଡ଼ିଛି। ଅଧିକ ପ୍ରତି ଖବର ବଙ୍ଗୋପସାଗରରେ ଭୂମିକମ୍ପ ପରେ ବଢ଼ିଲା ଭୟ। ତୀବ୍ରତା 7 ଅଧିକ ହେଲେ ଆସିପାରେ ସୁନାମି। ତେବେ ସୁନାମି ପାଇଁ ହାଇ ଆଲର୍ଟ। ଭୂମିକମ୍ପରେ ଦୋହଲିଗଲା ବଙ୍ଗୋପସାଗର। ପୁରୀ ଉପକୂଳରୁ 421 କିଲୋମିଟର ଓ ଭୁବନେଶ୍ୱରରୁ 434 କିଲୋମିଟର ଦୂରରେ ଗଭୀର ସମୁଦ୍ର ଭିତରେ ଅନୁଭୂତ ଭୂମିକମ୍ପ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବ ତାକୁ ନେଇ ଦେଖାଦେଇଛି ଆଶଙ୍କା। ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା 5.1 ରହିଥିଲା। ଯଦି ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ଉତ୍ପନ୍ନ ହୁଏ ତେବେ ଓଡ଼ିଶାକୁ ବିପଦ ବଢ଼ିଥିବା ଜଣାପଡ଼ିଛି। ତେବେ ଏପରିକି ଉପକୂଳ ଓଡ଼ିଶାରେ ସୁନାମି ଆସିପାରେ ବୋଲି କୁହାଯାଉଛି। ତେବେ ବଙ୍ଗୋପସାଗରରେ ଅନୁଭୂତ ଏହି ଭୂମିକମ୍ପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ, କିନ୍ତୁ ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଭୂମିକମ୍ପ ତୀବ୍ରତା କମ୍ ଥିଲା, ତେଣୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହୋଇନାହିଁ।
କିନ୍ତୁ ଯେଉଁ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି ସେଠାରେ କୌଣସି ଚିହ୍ନଟ ଭୂକମ୍ପ ପ୍ଲେଟ୍ ସୀମା ବା ଫ୍ଲଟ୍ ଲାଇନ୍ ମଧ୍ୟ ନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ତେବେ ପୁରୀଠାରୁ 420 କିଲୋମିଟର ଦୂରରେ ଅନୁଭୂତ ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା ଯଦି 6ରୁ ଅଧିକ ହୋଇଥାନ୍ତା ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଥାନ୍ତା ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ତା ଛଡ଼ା କୌଣସି ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା ଯଦି 7ରୁ ଅଧିକ ରୁହେ ତେବେ ଏହା ଅଧିକ ବିପଦ ସାବ୍ୟସ୍ତ ହୋଇପାରେ। ତେବେ ଆଗକୁ ସୁନାମି ନେଇ ହାଇ ଆଲର୍ଟ ସତର୍କ ସୂଚନା। ବଙ୍ଗୋପସାଗରରେ ଭୂମିକମ୍ପର ପ୍ରଭାବ ବାଂଲାଦେଶ ରାଜଧାନୀ ଢାକା ସମେତ ଅନେକ କିଛି ସ୍ଥାନରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ଦ୍ୱାରା ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି ଯାହାକି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଅଦେଖା ପ୍ରତି ଖବର, ହୃଦୟ ଛୁଇଁଲା କାହାଣୀ, ଆଖିରୁ ଝରିଲା ଲୁହ, ଓଡ଼ିଆ ଫିଲ୍ମ ପତ୍ରିକା ଦେଖି ବାବିହୁଳ ହେଲେ ଦର୍ଶକ, କାହାଣୀ ଯେତେବେଳେ ହୃଦୟକୁ ଛୁଏଁ ନ ଚାହିଁଲେ ବି ହୁଏତ ଆଖିରୁ ଲୁହ ଝରି ଆସେ। ଆଖିରୁ ଝରି ଆସୁଥିବା ଏହି ଲୁହ ପଛରେ ଏମିତି ଏକ ଫିଲ୍ମର କାହାଣୀ ରହିଛି ଯେଉଁ କାହାଣୀରେ ବାସ୍ତବତାର ଝଲକ ଖୋଜି ପାଇଛନ୍ତି ଦର୍ଶକ। ଭାବ ବିହୁଳ ହୋଇ ହଲ୍କୁ ଫେରୁଥିବା ଦର୍ଶକ ଏବଂ ଆଶୀର୍ବାଦ ପାଇଁ ବଢ଼ିଯାଉଥିବା ହାତ ପଛରେ ରହିଛି ବହୁ ଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ତେବେ ଦର୍ଶକ ଚାହିଁ ରହିଥିଲେ କେବେ ଭଲ ଓଡ଼ିଆ ଫିଲ୍ମଟି ଆସିବ ଏବଂ ପରିବାର ଏବଂ ଫିଲ୍ମ ଦେଖିବେ, ସେହି ପ୍ରତୀକ୍ଷାର ଅନ୍ତ ଘଟାଇଛି ଫିଲ୍ମ ପ୍ରତୀକ୍ଷା। ପୁରା ହଲ୍ ହାଉସଫୁଲ୍, କୌଣସି ବଲିଉଡ୍ ବା ଟଲିଉଡ୍ ମୁଭି ପାଇଁ ନୁହେଁ, ଏ ଭିଡ଼ ହେଉଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ପାଇଁ। ଓଡ଼ିଆ ଫିଲ୍ମ ଓ ହଲ୍ରୁ ମୁହଁ ଫେରାଇଥିବା ଦର୍ଶକ ପୁଣି ଥରେ ହଲ୍କୁ ଫେରିଛନ୍ତି। ସାଧାରଣ ଘରର କାହାଣୀଟିକୁ ନେଇ ତିଆରି ହୋଇଥିବା ଏହି ଚଳଚ୍ଚିତ୍ର ଦର୍ଶକଙ୍କ ମନକୁ ଛୁଇଁଛି। ଫିଲ୍ମର କାହାଣୀ ଯେତିକି ମନୋରଞ୍ଜନ କରାଉଛି ସେତିକି ଭିଜାଉଛି ଆଖି। ଅଦେଖା ପ୍ରତି ଖବର, ଅର୍ଚ୍ଚନାଙ୍କ ବୟାନ, ହଲିଯିବ କି ଓଡ଼ିଶା, ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ, କହିଲେ ମୁହଁ ଖୋଲିଲେ ରାଜ୍ୟ ପରିବର୍ତ୍ତନ ହୋଇଯିବ। ଅର୍ଚ୍ଚନା ନାଗଙ୍କ ଆଜିର ବୟାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ହନିଟ୍ରାପ୍ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ଅର୍ଚ୍ଚନାକୁ ଇଡି ପଚରାଉଚରା କରିବା ପୂର୍ବରୁ ବୟାନ ଦେଇଛନ୍ତି। କହିଛନ୍ତି ତାଙ୍କୁ ଫସାଇ ଦିଆଯାଇଛି, ପଣସ ଖାଇଲେ ଆଉ ଜଣେ, ମୋ ମୁଣ୍ଡରେ ଅଠା ବଳା ହୋଇଛି, ମୁହଁ ଖୋଲିଲେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ, ସମସ୍ତ କଥା କହିବା ପାଇଁ ମୋତେ 30 ମିନିଟର ସମୟ ଦରକାର, ସମୟ ଆସିଲେ ଗଣମାଧ୍ୟମକୁ ଏକ୍ସକ୍ଲୁସିଭ୍ ପ୍ରମାଣ ଦେବି। ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବା ପୂର୍ବରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେ କମିଶନରେଟ୍ରେ ପୋଲିସର ତଦନ୍ତ ଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିବା ସହ ଇଡି ତଦନ୍ତକୁ ସ୍ୱାଗତ କରିଛନ୍ତି। ତେବେ କହିଛନ୍ତି ଇଡି ଉପରେ ବିଶ୍ୱାସ ଅଛି, ଇଡିକୁ ଅପେକ୍ଷା କରିଥିଲେ, ଯାହା ବି ହୋଇଛି ତାର ତଦନ୍ତ ହେଉ, ତଦନ୍ତରେ ସହଯୋଗ କରିବେ, କିଏ ଫସାଇଛନ୍ତି ଜାଣିପାରୁନାହାନ୍ତି, ତାଙ୍କର ପାର୍ଟି ବନ୍ଦ କରି ଗିରଫ କଲା କମିଶନରେଟ୍ ପୋଲିସ, ସେ କ'ଣ ଆତଙ୍କୀବାଦୀ ଭଳି ଦେଖାଯାଉଛନ୍ତି କି ବୋଲି ପାର୍ଲଟା ପ୍ରଶ୍ନ କରିଛନ୍ତି। ଅର୍ଚ୍ଚନା ନାଗଙ୍କ ନାଗପାସରେ ବହୁ ବଡ଼ବଡ଼ିଆ ପଡ଼ିଥିବା କୁହାଯାଉଥିବା ବେଳେ ଅର୍ଚ୍ଚନା କହିଛନ୍ତି କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି ସବୁ ପ୍ରମାଣ ଦେଖାଇବି, ନେତା ମନ୍ତ୍ରୀ କିଏ ଆଉ କିଏ ଅଛନ୍ତି ସବୁ ପ୍ରମାଣ କହିଦେବି, ସେ ନିର୍ଦ୍ଦୋଷ, ପଣସ ଖାଇ ତାଙ୍କ ମୁଣ୍ଡରେ 2 ଜଣ ଅଠା ବୋଳିଛନ୍ତି। ଅଧିକା ପ୍ରତି ଖବର, ମାଲାମାଲ ହେବେ ରାସନ କାର୍ଡ଼ଧାରୀ, ଏବେ ମାଗଣାରେ ମିଳିବ 150 କିଲୋ ଚାଉଳ, ସରକାର କଲେ ବଡ଼ ଘୋଷଣା। ତେବେ ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ପୁଣି ଆସିଛି ଏକ ଖୁସି ଖବର, ଏବେ କାର୍ଡ଼ଧାରୀଙ୍କୁ 150 କିଲୋଗ୍ରାମ ମାଗଣା ଚାଉଳ ମିଳିବ, ସରକାରଙ୍କ ପକ୍ଷରୁ ଏଭଳି ଘୋଷଣା କରାଯାଇଛି। ତେବେ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ରେ କୋଟି କୋଟି ଲୋକଙ୍କୁ ମାଗଣା ରାସନ ଦିଆଯାଏ, ଦରଦାମ ବଢ଼ୁଥିବା ଯୋଗୁଁ ଅସୁବିଧା ଭୋଗୁଥିବା ଲୋକମାନଙ୍କୁ ସରକାରଙ୍କ ଏହି ଯୋଜନାରୁ ବହୁତ ଲାଭ ମିଳୁଛି। ତେବେ ରାସନ ବଣ୍ଟନ ପରିବାର ସଦସ୍ୟଙ୍କ ସଂଖ୍ୟା ଆଧାରରେ କରାଯାଏ, ଏବେ ସରକାର ଏହାକୁ ନେଇ ବଡ଼ ଘୋଷଣା ଦେଇଛନ୍ତି। ତେବେ ସମସ୍ତ କାର୍ଡ଼ଧାରୀଙ୍କୁ ପୂର୍ବ ଅପେକ୍ଷା ଅଧିକ ରାସନ ମିଳିବ, ଲୋକଙ୍କୁ ଏବେ 135 ରୁ 150 କିଲୋଗ୍ରାମ ପ୍ରତି ଚାଉଳ ଅଧିକ ମିଳିବ। ତେବେ ଏହି ପରିବର୍ତ୍ତନ ସମସ୍ତଙ୍କ ପାଇଁ ଲାଗୁ ହୋଇଛି, ପୂର୍ବରୁ ଯେଉଁମାନଙ୍କୁ 35 କିଲୋ ମାଗଣାରେ ଚାଉଳ ମିଳୁଥିଲା ସେମାନଙ୍କୁ ଏବେ 135 କିଲୋ ଚାଉଳ ମିଳିବ, ସେମିତି କିଛି ଧାରକଙ୍କୁ 150 କିଲୋ ମାଗଣା ଚାଉଳ ମିଳିବ। ତେବେ ସରକାର ଏହାକୁ ନେଇ କିଛି ସର୍ତ୍ତ ବି ରଖିଛନ୍ତି। ତେବେ ସରକାର ଏହି ଘୋଷଣା କେବଳ ଛତିଶଗଡ଼ ରାଜ୍ୟ ପାଇଁ ଲାଗୁ କରିଛନ୍ତି, ବିପିଏଲ୍ କାର୍ଡ଼ଧାରୀଙ୍କୁ ଏଥିପାଇଁ ଛତିଶଗଡ଼ ରାଜ୍ୟର ଅଧିବାସୀ ହୋଇଥିବା ଜରୁରୀ, ଏମିତିରେ 45 କିଲୋରୁ 135 କିଲୋ ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ। ଏହା ବ୍ୟତୀତ ରାଜ୍ୟର ପ୍ରାଥମିକତା ରାସନ କାର୍ଡ଼ ଧାରକଙ୍କୁ 15 କିଲୋରୁ ଆରମ୍ଭ କରି 150 କିଲୋ ପର୍ଯ୍ୟନ୍ତ ବିତରଣ କରାଯିବ। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରଙ୍କ ତରଫରୁ ମାଗଣା ରାସନ ବିତରଣ ଅକ୍ଟୋବର ମାସରୁ ହେବାର ଥିଲା, ତେବେ ଏପର୍ଯ୍ୟନ୍ତ କିନ୍ତୁ ତାହା ହୋଇନାହିଁ। ଏବେ ଛତିଶଗଡ଼ ସରକାର ନିଜର କାର୍ଡ଼ ଧାରକଙ୍କ ପାଇଁ 15 ରୁ 150 କିଲୋ ଚାଉଳ ମାଗଣା ଦେବେ। ପ୍ରକୃତରେ କେନ୍ଦ୍ର ସରକାର 2 ମାସରେ ଅତିରିକ୍ତ ଚାଉଳ ଯୋଡ଼ିବାର ଯୋଜନା ପାଇଁ ଏହାର ବିତରଣ ଏତେ ମାତ୍ରାରେ ସମ୍ଭବ ହୋଇପାରିଛି। ଅଧିକା ପ୍ରତି ଖବର, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କ ନାଁରେ ଠକେଇ ଅଭିଯୋଗ, ଶହୀଦନଗର ଥାନାରେ ଏତଲା ଦେଲେ ମହିଳା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶୀଙ୍କ ତାଙ୍କ ପରିବାର ବିବାଦକୁ ନେଇ ସର୍ବଦା ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କୁ ଏନେଇ
ପୁଣି ଏକ ଖବର ସାମ୍ନାକୁ ଆସିଛି। ତେବେ ବର୍ଷାଙ୍କ ନାଁରେ ଠକେଇ ଅଭିଯୋଗ ହୋଇଛି। ଶହୀଦନଗର ଥାନାରେ ଜଣେ ମହିଳା ଏନେଇ ଏତଲା ଦେଇଛନ୍ତି। ଫଳରେ ଅଭିନେତ୍ରୀ ବର୍ଷାଙ୍କ ବିରୁଦ୍ଧରେ ଆଇପିସିର ଦଫା 294-420-506 ମାମଲା ରୁଜୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ କଲ୍ୟାଣୀ ନାୟକ ନାମକ ଜଣେ ମହିଳା ଶହୀଦନଗର ଥାନାରେ ବର୍ଷାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଭୁବନେଶ୍ୱରର ଜନତା ମୈଦାନକୁ ମେଳା ଦେଖିବାକୁ ଯାଇଥିବା ବେଳେ କଟକର ଆୟୁଷୀ ପ୍ରିୟଦର୍ଶିନୀ ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ତାଙ୍କର ଦେଖା ହୋଇଥିଲା। କଲ୍ୟାଣୀ ବର୍ଷାଙ୍କ ଫ୍ୟାନ୍ ହୋଇଥିବାରୁ ସେ ବର୍ଷାଙ୍କୁ ଫୋନ୍ ନମ୍ବର ମାଗିଥିଲେ। ଏତଦ୍ବ୍ୟତୀତ ଭୁବନେଶ୍ୱରରେ ଆୟୁଷୀଙ୍କ ସହ କଲ୍ୟାଣଙ୍କର ଅନେକ ଥର ଦେଖା ମଧ୍ୟ ହୋଇଛି। ଏଥିସହ କଲ୍ୟାଣୀ ଆୟୁଷୀଙ୍କୁ ତାଙ୍କୁ ଚାକିରି ଦେବା ପାଇଁ କହିଥିଲେ। ତେବେ ଆୟୁଷୀ କଲ୍ୟାଣୀଙ୍କୁ କହିଥିଲେ ଯେ ସେ ଅଭିନେତ୍ରୀ ବର୍ଷାଙ୍କ ସହ କଥା ହୋଇ ତାଙ୍କୁ ଏକ ସୁନା ଦୋକାନରେ ଚାକିରି କରାଇଦେବେ। ଏଥିପାଇଁ ଆୟୁଷୀ 50,000 ସିକ୍ୟୁରିଟି ମଧ୍ୟ ମାଗିଥିଲେ। ତେବେ କିନ୍ତୁ କଲ୍ୟାଣୀ ଏତେ ଟଙ୍କା ଦେଇପାରିବେ ନାହିଁ ବୋଲି କହି ଧାର କରଜ କରି 30,000 ଆୟୁଷୀଙ୍କୁ ଦେଇଥିଲେ। କିନ୍ତୁ ତାପରଠାରୁ ବର୍ଷା ଫୋନ୍ ଉଠାଉ ନଥିବା କଲ୍ୟାଣୀ ଅଭିଯୋଗ କରିଛନ୍ତି। ଅଧିକା ପ୍ରତି ଖବର, ଓଡ଼ିଶାରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। 2024 ମିଳିବ ସେବା। ରାଜ୍ୟ ସରକାରଙ୍କ ନିକଟରେ ଦାଖଲ ହେଲା DPR। ତେବେ ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ରାଜ୍ୟବାସୀଙ୍କୁ ପରିବହନ ସେବା କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ଏକ ନୂଆ ସେବା। ଆଗାମୀ ଦିନରେ ରାଜ୍ୟରେ ଆରମ୍ଭ ହେବ ଡ୍ରୋନ୍ ଟ୍ୟାକ୍ସି ସେବା। ଓଡ଼ିଶାରେ ଏକ କମ୍ପାନୀ 300 କୋଟି ଏଥିପାଇଁ ନିବେଶ କରିବାକୁ ଯାଉଛି। ତେବେ ଏହି ଅର୍ଥକୁ କମ୍ପାନୀ ଗବେଷଣା ବିକାଶ ଓ ଉତ୍ପାଦନ କ୍ଷେତ୍ରରେ ବ୍ୟୟ କରିବ ବୋଲି ଜଣାପଡ଼ିଛି। ସୂଚନା ମୁତାବକ ବେଙ୍ଗାଲୁରୁ ସ୍ଥିତ ବମ୍ବଲ ବି ଫ୍ଲାଇଟ୍ ପ୍ରାଇଭେଟ୍ ଲିମିଟେଡ୍ ଓ UK ସ୍ଥିତ ଏସ୍ରାମ୍ ଆଣ୍ଡ ଏମ୍ରାମ୍ ଟେକ୍ନୋଲୋଜି ଆଣ୍ଡ ରିସୋର୍ସେସ୍ ଲିମିଟେଡ୍ ଗ୍ରୁପ୍ର ସହଭାଗିତାରେ ଏହି ଡ୍ରୋନ୍ ଟ୍ୟାକ୍ସି ସେବା ଆରମ୍ଭ ହେବ। ଏହି ଡ୍ରୋନ୍ ଟ୍ୟାକ୍ସି ସେବା ସବନିୟନ୍ତ୍ରିତ ଏକ ଆସନ ବିଶିଷ୍ଟ ହେବା ସହ ମାନବ ବାହକ ହେବ। ଏହାଦ୍ୱାରା ସହରାଞ୍ଚଳର ଆକାଶପଥରେ ପରିବହନ ସେବାର ବିକାଶ ହୋଇପାରିବ। ଏୟାର ଆମ୍ବୁଲାନ୍ସ ଆମୋଦ ପ୍ରମୋଦ ଭାରି ସରଞ୍ଜାମ ପରିବହନ କ୍ଷେତ୍ରରେ ଏହା ଉପଯୋଗୀ ସାବ୍ୟସ୍ତ ହୋଇପାରିବ। ଖବର ଘନୀଭୂତ ହେଉଛି କବିର ଅବପାତ। ସନ୍ଧ୍ୟାରେ ବାତ୍ୟାର ରୂପ ନେବ ମାଣ୍ଡସ। ତେବେ ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ହେଉଛି ଗଭୀର ଅବପାତ। ଆଜି ରାତି ସୁଦ୍ଧା ବାତ୍ୟାର ରୂପ ନେବ ସମ୍ଭାବନା। ତେବେ ଘନୀଭୂତ ହେଉଛି ଗଭୀର ଅବପାତ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ତେବେ ପରବର୍ତ୍ତୀ ସମୟରେ ଅବପାତ ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେବ ବୋଲି ଜଣାପଡ଼ିଛି, ଯାହାକି କହିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ରାଜ୍ୟରେ ସିଧାସଳଖ ପ୍ରଭାବ ନଥିଲେ ବି ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ଭାବରେ 10-11 ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଛି। ବାତ୍ୟାର ବାହ୍ୟ ବଳୟ ସହ ଜଡ଼ିତ ମେଘ ସମୂହ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ବାକି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଭାରତୀୟ ପାଣିପାଗ ସୂଚନା ଅନୁଯାୟୀ ଚେନ୍ନାଇର ଦକ୍ଷିଣ ପୂର୍ବକୁ ପ୍ରାୟ 830 କିଲୋମିଟର ଦୂରରେ ବଙ୍ଗୋପସାଗର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଲଘୁଚାପ କେନ୍ଦ୍ରୀଭୂତ ହେଉଛି। ତେବେ ଅନ୍ୟପଟେ ରାଜ୍ୟରେ ଶୀତ କମିବା ସହ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 3 ଯାଏଁ ରାତ୍ର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ଥିବାବେଳେ ପରବର୍ତ୍ତୀ 2 ମଧ୍ୟରେ ସମ୍ଭାବ୍ୟ ବାତ୍ୟା ଯୋଗୁଁ ରାଜ୍ୟ ମଧ୍ୟକୁ ସାମୁଦ୍ରିକ ବାୟୁର ମାତ୍ରା ବୃଦ୍ଧି ସହ ରାତ୍ର ତାପମାତ୍ରା 2-3 ଯାଏଁ ବୃଦ୍ଧି ହେବାର ସମ୍ଭାବନା